ଜୀବନର ମାନେ କ'ଣ? ଏକ କ୍ଷଣଭଙ୍ଗୁର ଏ ମିଛମୟ ସଂସାରରେ କିଛି ବି ନାହିଁ। ଏଇଠି ସ୍ୱର୍ଗ ତ ଏଇଠି ନର୍କ, ଏଇଠି ପାପ ତ ଏଇଠି ପୁଣ୍ୟ। ମଣିଷର କାର୍ଯ୍ୟକଳାପ ହିଁ କହିଦେବ କିଏ ସୁଖ ପାଇବ ଆଉ କିଏ ଦୁଃଖ। ମଣିଷର ଯାହା ସବୁ ଦରକାର ମଣିଷ ତାକୁ ଆଜି ପାଦରେ ଆଡ଼େଇ ଦେଉଛି। ଯାହା ସବୁ ଦରକାର ନାହିଁ ତା ପଛରେ ଧାଉଁଛି, ମାନୁଛି ଟଙ୍କାଟା ଆମର ଜୀବନରେ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ତା ମାନେ ନୁହେଁ ଯେ ଟଙ୍କାକୁ ଆମେ ଜୀବନ ବୋଲି ଭାବିବା। ଟଙ୍କା ପାଇଁ ଭାଇ, ବନ୍ଧୁ, ବାପା, ମା, ସ୍ତ୍ରୀ, ପିଲା ଛୁଆଙ୍କ ସ୍ନେହ ମମତାକୁ ମଧ୍ୟ ଆଡ଼େଇ ଦେବା, ଏଇଟା ଭୁଲ ଧାରଣା। ଟଙ୍କା ଆମକୁ ଜୀବନ ବଞ୍ଚାଏ ସତ, କିନ୍ତୁ ଏମାନେ ହେଉଛନ୍ତି ଜୀବନରେ ବଞ୍ଚିବାର ଏକ ଆଶା। ମୁଁ ଟଙ୍କା ରୋଜଗାର କରୁଛି କାହା ପାଇଁ? ମୋ ପିଲାମାନଙ୍କ ପାଇଁ, ମୋ ସ୍ୱାମୀ ପାଇଁ କି ମୋ ପରିବାର ପାଇଁ। ଯଦି ସେମାନେ ସେ ଟଙ୍କା ପାଇଁ ଖୁସି ହେଇପାରିଲେ ନାହିଁ, ତାହେଲେ ସେ ଟଙ୍କାକୁ ରୋଜଗାର କରିକି ଲାଭ କ'ଣ? ମୁଁ ଏମିତି ଭାବରେ ଟଙ୍କା ରୋଜଗାର କରିମି ଯେଉଁଥିରେ ସମସ୍ତେ ଖୁସି ହେବେ। 500 ଟଙ୍କାଟେ ବି ଯଦି ମୁଁ ଦିନକୁ ରୋଜଗାର କରି ମୋ ସ୍ତ୍ରୀମାନଙ୍କୁ କି ମୋ ପିଲାମାନଙ୍କର କି ମୋ ପରିବାର ଖୁସି ଦେଇପାରିଲି, ସେଇଟା ହିଁ ମୋ ପାଇଁ ବହୁତ। ଆଉ 50,000 ଟଙ୍କା ରୋଜଗାର କରି ଯଦି ମୋ ସ୍ତ୍ରୀ, ପିଲା ଛୁଆ କି ମୋ ପରିବାରଟେ ଖୁସି ଦେଇପାରିଲିନି, ସେ ଟଙ୍କା ରୋଜଗାର କରିବି କିଛି ବି ଲାଭ ନାହିଁ। ଆଜିକା ଜୀବନ କାଲିକି ନାହିଁ। ଏ ପାପର ହାତ ବି ସେ ପାପକୁ ଯେମିତି ଯାଏନି, ସେମିତି ଟଙ୍କା ବି ସବୁ କ୍ଷେତ୍ରରେ ଠିକ୍ ହେଇପାରେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୁଁ କିଛି ଭୁଲ କହି କାହା ମନରେ କିଛି ଆଘାତ ଦେଇଥାଏ ପ୍ଲିଜ୍ ଦୟାକରି କ୍ଷମା ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।